ହ୍ୟାଲୋ ସାଙ୍ଗମାନେ, ଦେଖିପାରୁଥିବେ ଏଇଟା ହେଉଛି ସିଆଡ଼ି। ଆମ କୋରାପୁଟ ଭାଷାରେ ସିଆଡ଼ି କହିବେ। ଆପଣମାନେ ଖାଇଛନ୍ତି ନା ନାହିଁ, ନିଶ୍ଚୟ କମେଣ୍ଟରେ ଜଣାଇବେ। ଆଗକୁ ଦେଖିବା। ହ୍ୟାଲୋ ସାଙ୍ଗମାନେ, ଗୁଡ଼୍ ଆଫ୍ଟରନୁନ୍। ଆଶା କରୁଛି ଭଲରେ ଥିବେ, ଭଲରେ ରହିବେ। ଆଉ ଆମେ ଯାଇଥିଲୁ ଆସନ୍ତାକାଲି ଆଉ ଗୋଟେ ଜଙ୍ଗଲରେ। ଦେଖିପାରୁଥିବେ ଏଇଠି ସେଇଟା ହେଉଛି ଆମ କୋରାପୁଟ ଭାଷାରେ ସିଆଡ଼ି କହିବେ। ସେଇଟାକୁ ଆଣିବାକୁ ଯାଇଥିଲୁ। ତ ଦେଖିପାରୁଥିବେ ଏଇଠି ଆଉ ଏମିତି ଅଛି, ତାପରେ ଗଛଟା ଏମିତି ଅଛି ଆଉ ପତ୍ର ଏମିତି ଦେଖିବାକୁ। ଆଉ ଦେଖିପାରୁଥିବେ ଏମିତି ଦେଖିବାକୁ, ଜୁମ୍ କରି ଦେଖେଇ ଦେଉଛି ମୁଁ ଆପଣମାନଙ୍କୁ। ପତ୍ର ତ ଦେଖିବାକୁ ଏମିତି ଲାଗେ। ଆଉ ତାପରେ ଆମେ ସେଇଠୁ ଏମିତି ଦେଖନ୍ତୁ, ପତ୍ର ଦେଖିବାକୁ ଏମିତି ଲାଗୁଛି। ଆଉ ଆପଣ ଖାଇଥିବେ କି ନାହିଁ, ନିଶ୍ଚୟ କମେଣ୍ଟରେ ଜଣାନ୍ତୁ। ଆଉ ଏମିତି ଅଛି ପତ୍ରଟା। ତାପରେ ଏଇଠି ଦେଖିପାରୁଥିବେ, ତ କାଢ଼ିକି ଆଣିଲୁ। କାଢ଼ିକୁ ଆଣିଲା ପରେ ଏଇଠି ପୋଡ଼ିଦେଲୁ। ପୋଡ଼ିଲା ପରେ ଏମିତି ଥିବ। ତାପରେ ପୋଡ଼ିଲୁ। ପୋଡ଼ିଲା ପରେ ତା'ର ଯେତେବେଳେ ସ୍ମୁଥ୍ ହେଇଯିବ, ସ୍ମୁଥ୍ ହେଇଗଲା ପରେ ଆମେ ଛଡ଼େଇଲୁ। ହଁ, କାହିଁକିନା ବିନା ପୋଡ଼ାରେ ଛଡ଼େଇ ହେବନି। ଛଡ଼େଇଲା ପରେ ଗୋଟେ ଗୋଟେ କରି ସେଇଠି ଆମେ ରଖିଦେଲୁ। ହଁ, ଗୋଟେ ଗୋଟେ କରି ବହୁତ ସୁନ୍ଦର ଦେଖିବାକୁ ମଞ୍ଜିଟା, କିନ୍ତୁ ପୋଡ଼ିଲେ ସ୍ମୁଥ୍ ଲାଗେ ଖାଇବାକୁ, ପିତା ଲାଗେ ନାହିଁ ଏତେ। ଯଦି କଞ୍ଚା ଖାଇବେ, ଆପଣଙ୍କୁ ପିତା ହିଁ ଲାଗିବ। ତାପରେ ଦେଖନ୍ତୁ ଏଇଠି ଏଇଟା ସେ ଗଛଟା ଦୂରରୁ ଗାଁ, ଏଇଟା ଗୋଟେ ଭିଉ ବହୁତ ସୁନ୍ଦର ଦେଖିବାକୁ। ଆଉ ଟାୱାର ବି ଅଛି, ବହୁତ ସୁବିଧା। ତାପରେ ବହୁତ ଉପରେ ଯାଇଛୁ, ପୁରା ଟପ୍ରେ। ତାପରେ ଏଇଠି ଦେଖନ୍ତୁ, ଆଉ ଥରେ ଆମେ ହଁ ଚଢ଼େଇଲୁ। ଚଢ଼େଇଲା ପରେ ଏଇଠି ମୁଁ ଏଇଟା କାଢ଼ୁଛି ଆଉ ଏଇଠି ଗୋଟେ ଗୋଟେ କରି ରଖୁଛି। ତ ଏଇଟା ଆପଣ ଖାଇଥିବେ କି ନାହିଁ? ଆମ କୋରାପୁଟିଆ ଭାଷାରେ ଏଇଟାକୁ ସିଆଡ଼ି କହିବେ। ଆଉ ଓଡ଼ିଆ ଭାଷାରେ କ'ଣ କହିବେ ସେଟା ମୁଁ ଜାଣିନି। ତାପରେ ଦେଖନ୍ତୁ, ଗୋଟେ ଗୋଟେ କରି ପୋଡ଼ି ସାରିଲା ପରେ, ତାକୁ ଛଡ଼େଇ ସାରିଲା ପରେ ଆମେ ଗୋଟେ ଗୋଟେ କରି କାଢ଼ି ନେଉଛୁ। କାଢ଼ି ନେଇକି ସେଇଠି ଆମେ ରଖିଦେଉଛୁ। ତ ଦେଖନ୍ତୁ କେମିତି ବହୁତ ସୁନ୍ଦର ଦେଖିବାକୁ ଏଇଟା। ଖାଇଲେ ବହୁତ ସୁନ୍ଦର ଲାଗେ, ବହୁତ ଭଲ ଲାଗେ, ପିତା ଏତେ ନାହିଁ। ରହିଲି ସାଙ୍ଗମାନେ, ଦେଖା ହେବା ନେକ୍ସଟ ଭିଡ଼ିଓରେ।